ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରର ବାଣ୍ଠୁପଡ଼ାସ୍ଥିତ ସୁମିତ୍ରା ମ୍ୟାରେଜ୍ କଲ୍ୟାଣ ମଣ୍ଡପଠାରେ ବୁଧବାର ଦିନ ବିଜେପିର ବରିଷ୍ଠ ନେତାମାନଙ୍କ ଉପସ୍ଥିତିରେ ରାଜଗାଙ୍ଗପୁର ଟାଉନ୍ ସଭାପତି ଶଙ୍କର ସିଂଙ୍କ ନେତୃତ୍ୱରେ ବିଜେପିର ଦୁଇଦିନିଆ ପ୍ରଶିକ୍ଷଣ ଶିବିର ଉଦ୍ଘାଟିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରାଯିବା ସହ ବନ୍ଦେ ମାତରମ୍ ସଙ୍ଗୀତ ଗାନ କରାଯାଇଥିଲା। ଏହି ପ୍ରଶିକ୍ଷଣ ଶିବିରରେ ନୂତନ କର୍ମୀମାନଙ୍କୁ ସ୍ୱାଗତ କରିବା ସହ ବିଜେପିର ନୀତି ନିୟମ ଅନୁଯାୟୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ରାଜଗାଙ୍ଗପୁର ବିଜେପିର ଟାଉନ୍ ସଭାପତି ଶଙ୍କର ସିଂଙ୍କ ନେତୃତ୍ୱରେ ପ୍ରଶିକ୍ଷଣ କାର୍ଯ୍ୟକ୍ରମଟି ହୋଇଥିବା ବେଳେ ଜିଲ୍ଲା ପ୍ରତିନିଧି ଶ୍ରୀଧର ସ୍ୱାଇଁ, ବରିଷ୍ଠ ନେତା କୁଲଦୀପ ସିଂ, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ନରସିଂ ମିଞ୍ଜ, ପୂର୍ବତନ ନଗରପାଳିକା ଶଶି ରେଖା ସାମଲ, ମୁଖ୍ୟ ସଚିବ ମଣିଶଙ୍କର କୁଲେ, ଯୁବମୋର୍ଚ୍ଚା ସଭାପତି ରାଜୀବ ଭଦ୍ରା, ମହିଳା ମୋର୍ଚ୍ଚା ସଭାପତି ସୁଭଦ୍ରା ରାଉତ, କିଶୋର କୋଇରି, ମଧୁସ୍ମିତା ରାଉତ, ଅନିତା ଭଟ୍ଟାଚାର୍ଯ୍ୟ, ସୁମିତ୍ରା ଆଚାର୍ଜୀ ଭଳି ବହୁ ବିଜେପି ସଦସ୍ୟମାନେ ଏହି ପ୍ରଶିକ୍ଷଣ ଶିବିର କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ରାଜଗାଙ୍ଗପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।